ଚେରର ଜାଲ ପ୍ରସ୍ତାବନା। ଏହି ଭିଡିଓରେ ଆମେ ଜାଣିବା ଚେର ବା ମୂଳ ଅର୍ଥାତ୍ ରୁଟ୍ସ ବିଷୟରେ। ଜିଆ ତାର ପାଠପଢ଼ା ସାରିବା ପରେ ନିଜର ଟେବୁଲରେ ବସି ଭାବୁଥିଲା ଯେ ସେ ଏବେ କ'ଣ କରିବ। ସେତେବେଳେ ଜିଆର ମନେ ପଡ଼ିଲା ଯେ ସକାଳ ବର୍ଷାର ଶବ୍ଦ ଏବେ ଆଉ ଶୁଣାଯାଉ ନାହିଁ। ବୁବୁ ଲାଗୁଛି ଏବେ ବର୍ଷା ବନ୍ଦ ହେଇଗଲାଣି ଏବଂ ବର୍ଷା ପରେ ବାହାରର ସବୁ କିଛି ବହୁତ ସୁନ୍ଦର ଦେଖାଯାଉଛି। ଚାଲ ଯାଇ ଝରକା ନିକଟରେ ଦେଖିବା। ଜିଆ ଓ ବୋବୋ ଝରକାରୁ ବାହାରକୁ ଦେଖୁଛନ୍ତି। ଆରେ ବାଃ, କେତେ ବଢ଼ିଆ ସୁଗନ୍ଧ! ବାହାରେ ସବୁ କିଛି ସବୁଜିମା ଭରା ଓ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଇ ଦେଖ ବୋବୋ, ମାମାର ମଟର ଗଛକୁ ସାହାରେ ଦେଉଥିବା ବାଡ଼ି ତ ସମ୍ପୂର୍ଣ୍ଣ ଭାବରେ ଉପୁଡ଼ି ଯାଇଛି। ସେତିକି ବେଳେ ଜିଆର ମାମା ତାଙ୍କର ରୁମକୁ ଆସିଲେ। ଆରେ ଜିଆ, ଏତେ ଧ୍ୟାନ ସହକାରେ ବାହାରେ କ'ଣ ଦେଖୁଛ? ମାମା, ସେଇ ମୁଁ ବାହାରେ, ତୁମେ ନିଜେ ଆସି ଦେଖିନିଅ। କ'ଣ ହେଇଛି ଟିକେ ମୁଁ ବି ତ ଦେଖେ। ଜିଆର ମାମା ଝରକା ବାହାରକୁ ଦେଖିଲେ। ଆରେ ଜିଆ, ମଟର ଗଛ ତ ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯାଇଛି। ଏବେ ସବୁକୁ ପୁଣି ଥରେ ଲଗେଇବାକୁ ପଡ଼ିବ। ଯାହା ହେଉ, ନିମ୍ବର ଗଛ ଠିକ୍ ଅଛି। କିନ୍ତୁ ମାମା, ତୁମର ମଟର ଗଛ ତ ଏହି ଘାସରୁ ବଡ଼ ଥିଲା, ତେବେ ତାହା କେମିତି ଉପୁଡ଼ି ଗଲା? ଆଉ ସବୁ ଘାସ ତ ସମ୍ପୂର୍ଣ୍ଣ ଠିକ୍ ଅଛି, ଏପରି କାହିଁକି? କ'ଣ ତୁମେ ଜାଣିଛ, ଜୋରରେ ବର୍ଷା ହେଲେ ମଧ୍ୟ ଘାସ କାହିଁକି ଉପୁଡ଼ି ନଥାଏ? କାହିଁକି ନା ଜିଆ, ଘାସର ଚେର ଅର୍ଥାତ୍ ରୁଟ୍ସ ବହୁତ ମଜବୁତ ଅଟେ ଏବଂ ତାହାକୁ ଖୋଳି କରି ବାହାର କରାଯାଇପାରେ। ଘାସର ମାଟି ତଳେ ଥିବା ଚେର ଉପରେ ଦେଖାଯାଉଥିବା ଘାସଠାରୁ ବହୁତ ଅଧିକ ଲମ୍ବା ହେଇଥାଏ। ଏବେ ବୁଝିଲି। ତେବେ ମାମା, ନିମ୍ବ ଗଛର ଚେର ତ ବହୁତ ମଜବୁତ ହେଇଥିବ, ଏତେ ଛୋଟ ବାତ୍ୟାରେ ମଧ୍ୟ ତା ଉପୁଡ଼ୁ ନାହିଁ। ହଁ ଜୟା, ଠିକ୍ କହିଛ। ମାମା, ତୁମେ କ'ଣ ତୁମର ଗଛ ବିଷୟରେ ଭାବୁଛ? ହଁ, ଆଉ ଏହା ମଧ୍ୟ ଭାବୁଛି ଯେ ଏବେ କିଛି ଦିନ ଯାଏ ମୋତେ ଗଛରେ ପାଣି ଦେବାକୁ ପଡ଼ିବ ନାହିଁ, କାରଣ ଏଗୁଡ଼ିକୁ ବର୍ଷା ପାଣି ମିଳିଯାଇଛି। ହଁ, ଇଏ ତ ଭଲ କଥା। କିନ୍ତୁ ମାମା, ମୁଁ ତ ତୁମକୁ ନିମ୍ବ ଗଛରେ ପାଣି ଦେବାର କେବେ ଦେଖି ନାହିଁ, ତେବେ ତାକୁ ପାଣି କେଉଁଠାରୁ ମିଳିଥାଏ? କ'ଣ ତୁମେ କହିପାରିବ କି, ନିମ୍ବ ଗଛକୁ ପାଣି କେଉଁଠାରୁ ମିଳିଥାଏ? ଜୟା, ନିମ୍ବ ଗଛକୁ ଅଧିକ ପାଣିର ଆବଶ୍ୟକତା ହେଇନଥାଏ। ସମୟ ସମୟରେ ମିଳୁଥିବା ବର୍ଷା ପାଣି ହିଁ ଏହା ପାଇଁ ଯଥେଷ୍ଟ ଅଟେ। ଆରେ ବାଃ, ତେବେ ଏଗୁଡ଼ିକର ଯତ୍ନ ନେବା ତ ସହଜ ଅଟେ। ତମେ ବିଲକୁଲ ଠିକ୍ କହିଛ। କ'ଣ ଏପରି ଆଉ କିଛି ଗଛ ଅଛି? କ'ଣ ତୁମେ କିଛି ଗଛର ନାମ କହିପାରିବ ଯାହାକୁ ଅଧିକ ପାଣିର ଆବଶ୍ୟକତା ହେଇନଥାଏ? ହଁ ଜିଆ, ବହୁତ ସାରା ଗଛ ଅଛି, ଯେପରି ବରଗଛ, ଯାହାକି ଜେଜେଙ୍କ ଘରେ ମଧ୍ୟ ଅଛି। ସେହି ଗଛ ତ ମୋତେ ବହୁତ ଭଲ ଲାଗୁଛି ମାମା, ସେଥିରେ ଝୁଲିବାକୁ ମୋତେ ବହୁତ ମଜା ଲାଗେ। ମୁଁ ମଧ୍ୟ ପିଲାଦିନେ ବିଲକୁଲ ଏହିପରି କରୁଥିଲି। କ'ଣ ତୁମେ ବି? କିନ୍ତୁ ଜିଆ, କ'ଣ ତୁମେ ମୋତେ କହିପାରିବ କି ଗଛରୁ ଯାହା ଓହଳି ଥାଏ,
ଯାହା ସାହାଯ୍ୟରେ ତୁମେ ଝୁଲିଥାଅ ପ୍ରକୃତରେ ତାହା କ'ଣ ଅଟେ? ଜିଆ ବହୁତ ଭାବିଲା, କିନ୍ତୁ ତାର କିଛି ମନେ ପଡ଼ିଲା ନାହିଁ। ମୁଁ ତ ଜାଣି ନାହିଁ ମାମା, ସେଇଟା କ'ଣ? ସେଗୁଡ଼ିକ ହେଉଛି ବରଗଛର ଚେର ଜିଆ। ଏହା ମଜବୁତ ଖମ୍ବ ପରି ଗଛକୁ ସହାୟତା ଦେଇଥାଏ। ତେବେ କ'ଣ ଅନ୍ୟ ଗଛ ପରି ତାର ଚିର ମାଟି ତଳେ ନଥାଏ? କ'ଣ ତୁମେ ବରଗଛ ଦେଖିଛ? କ'ଣ ତୁମେ ତାହା ଉପରେ ଝୁଲିଛ? କ'ଣ ତୁମେ କହିପାରିବ କି ବରଗଛର ଚେର ମାଟି ତଳେ ଥାଏ ନା ନାହିଁ? ବରଗଛର ଚେର ମାଟି ତଳେ ମଧ୍ୟ ରହିଥାଏ ଜିଆ। ଆରେ ବା, ଏହା ତ ଏକ ଆଶ୍ଚର୍ଯ୍ୟଜନକ ଗଛ ମାମା। ଆଉ ଜିଆ, କ'ଣ ତମେ ସେହି ପନିପରିବା ବିଷୟରେ ଜାଣିଛ ଯାହାକି ପ୍ରକୃତରେ ଚେର ଅଟେ? ପରିବା ଓ ଚେର? କେଉଁ ପରିବା ମାମା? ଆଚ୍ଛା ଜିଆ, ମୁଁ ତମକୁ କିଛି ପରିବାର ନାମ କହିବି। ତମେ ଅନୁମାନ କରି ମତେ କହିବ ଯେ ଏହା ଚେର ନା ନୁହେଁ। ହଉ ମାମା, କିନ୍ତୁ ପ୍ରଥମେ ମୁଁ ମୋର ନୋଟବୁକ୍‌ରେ ଏକ ତାଲିକା କରି ନେଉଛି। ଜିଆ ନିଜର କପିରେ କିଛି ଏହି ପ୍ରକାରର ତାଲିକା କରିଲା। ପନିପରିବା ଯାହା ଚେର ଅଟେ, ପନିପରିବା ଯାହା ଚେର ନୁହେଁ। ଯେତେବେଳେ ଜିଆ ତାର ତାଲିକା କରୁଥିଲା, ସେତିକିବେଳେ ଟେଲିଫୋନର ଘଣ୍ଟି ବାଜିଲା। ଜିଆ, ମତେ ଲାଗୁଛି ଏହା ଜେଜେଙ୍କ ଫୋନ। ତମେ ରୁହ, ମୁଁ ଏବେ ଆସୁଛି। ଜିଆର ମାମା ଯାଇ ଜେଜେଙ୍କ ସହିତ କଥା ହେବାକୁ ଲାଗିଲେ। ଚାଲ, ଏବେ ତମେ ଜିଆର ତାଲିକାକୁ ପୂରଣ କରିବାରେ ତାର ସାହାଯ୍ୟ କର। କ'ଣ ତୁମକୁ ଲାଗୁଛି, ବାଇଗଣ ଚେର ଅଟେ ନା ନାହିଁ? ଉତ୍ତର, ବାଇଗଣ ଚେର ନୁହେଁ। ଫୁଲକୋବି ଚେର ନା ନୁହେଁ? ଉତ୍ତର, ନା, ଫୁଲକୋବି ଚେର ନୁହଁ। କ'ଣ ଗାଜର ଚେର ଅଟେ? ଉତ୍ତର, ହଁ, ଗାଜର ଚେର ଅଟେ। ମୂଳା କ'ଣ ଚେର ଅଟେ? ଉତ୍ତର, ହଁ, ମୂଳା ମଧ୍ୟ ଏକ ଚେର ଅଟେ। କ'ଣ ଟମାଟୋ ଚେର ଅଟେ? ଉତ୍ତର, ନା, ଟମାଟୋ ଏକ ଚେର ନୁହେଁ। ବିଟ୍ ଚେର ଅଟେ ନା ନାହିଁ? ଉତ୍ତର, ହଁ, ଏହା ଏକ ମୂଳ ଅଟେ। କ'ଣ ତୁମେ ଭାବୁଛ, ଲଙ୍କା ଏକ ଚେର ଅଟେ? ଉତ୍ତର, ଲଙ୍କା ଚେର ନୁହେଁ। ମାମା, ମୋର ତାଲିକା ତ ହେଇଗଲା, ଏଇ ଦେଖ। ଆରେ ବାହାଜିଆ, ତମର ତାଲିକା ତ ବହୁତ ବଢ଼ିଆ ହେଇଛି। ତେବେ କ'ଣ ତମେ ମୋ ସାଥିରେ ଆସି ସେହି ଗଛଗୁଡ଼ିକୁ ଠିକ୍ କରିବାରେ ମୋର ସାହାଯ୍ୟ କରିବ? ହଁ ମାମା, ଚାଲ ବୋବୋ, ଆମେ ମାମାଙ୍କୁ ସାହାଯ୍ୟ କରିବା। ଜିଆ ଓ ବୋବୋ ବଗିଚା ଆଡ଼କୁ ଗଲେ। ସାରାଂଶ, ଏହି ଭିଡିଓରେ ଆମେ ଜାଣିଲୁ ଗଛର ଚେର ବିଷୟରେ।